ବ୍ୟାଙ୍କ ଆଜି ଯେ ଜାତୀୟକରଣ ହେଇଛି, ବ୍ୟାଙ୍କ ହେଇଛି ଜାତୀୟକରଣ, ଆମ ଲଢ଼େଇ ଯୋଗୁରୁ ହେଇଛି, ମୁଁ ସେଥିରେ ମରିଯାଇଥାନ୍ତି, ସେଥିରେ ପୋଲିସ ତେବେ ଆକ୍ରମଣ କରିଥିଲା। ଆଜି ସ୍ୱାଧୀନ ଓଡ଼ିଶା ଚ୍ୟାନେଲର ସ୍ୱର୍ଣ୍ଣ କ୍ଷେତ୍ରରେ ଆମମାନେ ସାକ୍ଷାତ କରିଥିଲୁ ଓଡ଼ିଶାର ଜଣେ ଶତାୟୀ ପୁରୁଷ, କାକଟପୁର ଅଞ୍ଚଳ ନିବାସୀ, ରାଜପୁର ନିବାସୀ, ଏବଂ ଯିଏ ଆଜି 98 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ, ବାରମ୍ବାର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଜେଲ୍ ଯାଇଛନ୍ତି। ଓଡ଼ିଶାର ମାନ୍ୟଗଣ୍ୟ ତତ୍କାଳୀନ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଏହି ବୟସରେ ମଧ୍ୟ ସେ ଯୁବକ ଭଳିଆ କର୍ମତତ୍ପର, ବଜ୍ରନିନାଦ କଣ୍ଠରେ ସେ ତାଙ୍କର ଭାଷଣ ଦେଇପାରନ୍ତି ଏବଂ ଲୋକମାନଙ୍କ ସମସ୍ୟାକୁ ସର୍ବସାଧାରଣରେ ପରିବ୍ୟାପ୍ତ କରିପାରନ୍ତି। ଏଭଳି ଜଣେ ମହାନ ପୁରୁଷଙ୍କୁ ଆଜି ଆମ ଚ୍ୟାନେଲରୁ ତରଫରୁ ଯୁବ ସାମ୍ବାଦିକ ପିକେ ଦାସ ସାକ୍ଷାତ କରିଥିଲେ। ମୁଁ ଯେତିକି ଜାଣିଛି, ସୋମନାଥ ପାତ୍ର ପିଲାଟି ଦିନରୁ ସ୍ୱାଧୀନତା ଭାରତ ମାତାର ଦୁଃଖ ଦୂର କରିବା ପାଇଁ ସଂଗ୍ରାମ କରିଆସିଛନ୍ତି ଏବଂ କିଶୋର ବୟସରୁ ପାଠ ଛାଡ଼ି ସେ ବାରମ୍ବାର ଜେଲ୍ଟାକୁ ନିଜ ଘର ବୋଲି ମନେ କରିଥିଲେ। ସେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଠୁ ଆରମ୍ଭ କରି ରମାଦେବୀ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଓ ସମସ୍ତଙ୍କ ସହିତ ସେ କାରାବରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ସେ ବାମପନ୍ଥୀ ଚିନ୍ତାଧାରାର ପଥରେ ଯାତ୍ରା କଲେ ଏବଂ ବାମପନ୍ଥୀ ଆନ୍ଦୋଳନରେ ସେ ମଧ୍ୟ ଜଣେ କର୍ମଧାର ଥିଲେ। ଭାରତବର୍ଷର ଓଡ଼ିଶାର ଯେତେ ବାମପନ୍ଥୀ ନେତା ଅଛନ୍ତି, ସେ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ଏପର୍ଯ୍ୟନ୍ତ ମଧ୍ୟ ରହିଛି। ସେ ବାମପନ୍ଥୀ ଚିନ୍ତାଧାରାର ଲୋକ ହେଲେ ହେଁ ମଧ୍ୟ ଓଡ଼ିଶାର ଶିକ୍ଷା, ସଂସ୍କୃତି ଏବଂ ଆମର ଐତିହ୍ୟକୁ ସେ ବହୁତ ଭଲ ପାଆନ୍ତି। ପ୍ରାଚୀ ନଦୀ ଉପରେ ସେ ଗବେଷଣା କରିଛନ୍ତି, ପ୍ରାଚୀ ଉପରେ ଗୋଟିଏ ଯୋଡ଼ିଏ ବହି ମଧ୍ୟ ଲେଖିଛନ୍ତି। ଆଉ ସବୁଠୁ ଗୋଟିଏ କଥା, ବାମପନ୍ଥୀ ଚିନ୍ତାଧାରାର ଲୋକ ହୋଇ ମଧ୍ୟ ସେ ଗୀତାର ଏକ ତତ୍ତ୍ୱମୂଳକ ପୁସ୍ତକ ଲେଖିଛନ୍ତି। ମୁଁ ଥିଲି କଂଗ୍ରେସରେ ଥିବାବେଳେ ଆମେ ଜମିଦାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲୁ। କଂଗ୍ରେସ ଭିତରେ ଗୋଟେ କୃଷକ ସଂଗଠନ ଥିଲା, ମୁଁ ସେ କୃଷକ ସଂଗଠନରେ ଆମ ଅଞ୍ଚଳ ଯେଉଁ ନେତାମାନେ ତାଙ୍କ ସାଙ୍ଗେ ରହିକରି ଜମିଦାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିବାରୁ ପୋଲିସ ମୋ ବିରୁଦ୍ଧରେ 107 ମକଦ୍ଦମା ବିଭିନ୍ନ ଦଫାରେ ପାଖରେ ପୋଲିସ ମୋତେ ଗିରଫ କରେ, ଜେଲ୍କୁ ନିଏ, ମୁଁ ଜାମିନରେ ଆସେ, ପୁଣି ବର୍ତ୍ତମାନ ପୁଣି ସେ ମକଦ୍ଦମାରେ ଲଢ଼େ, ମକଦ୍ଦମାରେ ଖଲାସ ହୁଏ। ଏହିପରି ବହୁବାର ମୋତେ ଜେଲ୍ ଯିବାକୁ ପଡ଼ିଛି, ବହୁବାର ମୋତେ ଗିରଫ ହୋଇଛି, କିନ୍ତୁ ମୁଁ ଜାମିନରେ ଆସିକିରି ସବୁଥିରେ ଖଲାସ ହୋଇଛି। କେତେ ବର୍ଷ ଆପଣ ରହିଛନ୍ତି ଜେଲ୍ରେ? ମୁଁ ଜେଲ୍ରେ ସେ କଂଗ୍ରେସ ପିରିୟଡ୍ ଭିତରେ ଯେତେବେଳେ ଯାଇଛି ସେତେବେଳେ ଜାମିନରେ ଆସି ଖଲାସ ହୋଇଛି, କିନ୍ତୁ କମ୍ୟୁନିଷ୍ଟ ପିରିୟଡ୍ ଭିତରେ ମୁଁ 4.5 ବର୍ଷରୁ ଉର୍ଦ୍ଧ୍ୱ ଜେଲ୍ରେ ରହିଛି। କାହିଁକି ଯାଇଥିଲେ? ଏଇ ଜମିଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ଯୋଗୁଁ, ଏବଂ ସେତେବେଳେ ଯେଉଁ କଂଗ୍ରେସ ସରକାର ଗୋଟେ ଥିଲା ସେତେବେଳେ ତାର ମଧ୍ୟ ବିରୁଦ୍ଧରେ କେତେବେଳେ ଯେତେବେଳେ କମ୍ୟୁନିଷ୍ଟ ହେଲି ସେ ଆନ୍ଦୋଳନ କରିବା ଭିତରେ ମୁଁ ପୁରୀ ଜେଲ୍ରେ ରହିଛି, ବ୍ରହ୍ମପୁର ଜେଲ୍ରେ ରହିଛି, ଦିଲ୍ଲୀ ଜେଲ୍ରେ ରହିଛି, ବୁଝିଲେ, ଏସବୁ ଜେଲ୍ ଭୁବନେଶ୍ୱର ଜେଲ୍ରେ ରହିଛି, ଏସବୁ ଜେଲ୍ ଗୁଡ଼ାକରେ ବିଭିନ୍ନ ଆନ୍ଦୋଳନ କରିକିରି ଏସବୁ ଜେଲ୍ରେ ରହିଛି। ଆନ୍ଦୋଳନ କରୁଥିଲେ ତା ବିଷୟରେ କିଛି ଆଉ ମନେ ଅଛି କି ସାର୍? ବ୍ୟାଙ୍କ ଜାତୀୟକରଣ ହଉ, ଏ ବ୍ୟାଙ୍କ ଜାତୀୟକରଣ ଉପରେ ଆନ୍ଦୋଳନ କରିକିରି ପୁରୀରେ ମୁଁ ସତ୍ୟାଗ୍ରହ କଲି, ଗିରଫ ହେଇକିରି ବର୍ଷକୁ ଉର୍ଦ୍ଧ୍ୱକା ଜେଲ୍ରେ ରହିଗଲି। ବ୍ୟାଙ୍କ ଆଜି ଯେ ଜାତୀୟକରଣ ହେଇଛି, ବ୍ୟାଙ୍କ ହେଇଛି ଜାତୀୟକରଣ, ଆମ ଲଢ଼େଇ ଯୋଗୁରୁ ହେଇଛି, ମୁଁ ସେଥିରେ ମରିଯାଇଥାନ୍ତି, ସେଥିରେ ପୋଲିସ ତେବେ ଆକ୍ରମଣ କରିଥିଲା, ହଁ, କିନ୍ତୁ ସେଥିରେ ଜେଲ୍ରେ ଆମେ ଭୋଗିଲୁ, ବ୍ୟାଙ୍କ ଜାତୀୟକରଣ ହେଲା। ଏଇଭଳି ଦରଦାମ ବୃଦ୍ଧି ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ଚାଷୀକୁ ଜମି ଦିଅ ତା ବିରୁଦ୍ଧରେ ଆନ୍ଦୋଳନ କରୁ, ଜମିଦାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିକିରି ଜେଲ୍ ଯାଇଛି। ଏସବୁ କଥା ଗୁଡ଼ାକ ବିଭିନ୍ନ ଇଏରେ ମୁଁ ମୋର ପୁସ୍ତକ ଜୀବନୀ ପୁସ୍ତକ ଯିଏ ଲେଖାହେଇଛି ସେଥିରେ କେତେ ଗୁଡ଼ିଏ କଥା ଅଛି, ତାକୁ ଆପଣମାନେ ପଢ଼ିଲେ ସେଥିରୁ ଅନେକ କଥା ଜାଣିପାରିବେ। ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ପ୍ରାଣକୃଷ୍ଣ ପଢ଼ିଆରୀ, ନବକୃଷ୍ଣ ଚୌଧୁରୀ, ଏସବୁ କଂଗ୍ରେସ ନେତାମାନଙ୍କୁ ବହୁ କଂଗ୍ରେସ ନେତା, ଲକ୍ଷ୍ମୀନାରାୟଣ ମିଶ୍ର ସମ୍ବଲପୁରର ସେ ମୋ ଦୁଆର ମୋରେ ମୋତେ ଆସି ପାଠ ପଢ଼ାଉଥିଲେ,
ସ୍ୱାଧୀନତା ଆନ୍ଦୋଳନ ହିନ୍ଦୀ ଶିଖି ହିନ୍ଦୀ ଶିଖାଉଥିଲେ ହିନ୍ଦୀ ପାଠ ପଢ଼ାଉଥିଲେ ମୋର ବହୁ ଦେଶ ବିଭିନ୍ନ ଦେଶକୁ ବୁଲିବା ଇଚ୍ଛା ଥିଲା ତେଣୁ ସୋଭିଏଟ୍ ରୁଷିଆ ସେଠି ଯେ କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ଏବଂ ଗୋଟେ ସମାଜବାଦୀ ଶାସନ ଚାଲିଛି ଦେଖିବାର ଭାରି ଆଗ୍ରହ ଥିଲା ସେଥିପାଇଁ ମୋତେ ଆମ ପାର୍ଟି କମ୍ୟୁନିଷ୍ଟ ପାର୍ଟି ମୋତେ ପଠାଇଲା ରୁଷିଆକୁ ପଠାଇଲା ମୁଁ ସେଠାରେ ରୁଷିଆରେ 2 ମାସ କାଳ ଥିଲି ବୁଲିକି ସବୁ ବୁଲି ଦେଖୁଥିଲି କଂଗ୍ରେସର ଯେଉଁ ମହତ୍ଵ ସେ ମହତ୍ଵକୁ ବର୍ତ୍ତମାନ କଂଗ୍ରେସବାଲାମାନେ ରକ୍ଷା କରୁନାହାନ୍ତି ଆମେ ଗୋଟେ ଅତୀତର ସ୍ମୃତିକୁ ରକ୍ଷା କରିବା ପାଇଁ ଉତ୍କଳ ସଂଗ୍ରାମୀ ଶକ୍ତି ସମିତି ବୋଲି ଗୋଟେ କମିଟି ଗଠନ କରିଛୁ କଂଗ୍ରେସ 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ କରିଥିଲା ଆମ ଅସ୍ତ୍ରଙ୍ଗ ନିକଟରେ କୁହୁଡ଼ି ବୋଲି ଗୋଟେ ଗାଁ ଅଛି ସେଇଠି ଲୁଣ ମରା ହେଇଥିଲା ବର୍ତ୍ତମାନ ସେ ସ୍ମୃତିଟାକୁ ଆମେ ରଖିଛୁ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ବୋଲି ଗୋଟେ କମିଟି ଗଠନ କରିକିରି ପ୍ରତିବର୍ଷ ମେ 21ରେ ଆମେ ଲବଣ ସତ୍ୟାଗ୍ରହ ସ୍ମୃତି ଦିବସ ପାଳନ କରୁଛୁ ତେଣୁ କଂଗ୍ରେସର ସ୍ମୃତିକୁ ଆମେ ପାଳନ କରୁଛୁ କିନ୍ତୁ କଂଗ୍ରେସବାଲା କରୁନାହାନ୍ତି ତେଣୁ ଆମେ ଆସନ୍ତା ଯେଉଁ ମେ 21 ହେବ ସେଇ ମେ 21ରେ ମଧ୍ୟ ଆମେ କୁହୁଡ଼ିଠାରେ ଅସ୍ତ୍ରଙ୍ଗ କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହ ଦିବସ ପ୍ରତିବର୍ଷ ପାଳନ କରୁ ଏ ବର୍ଷ ବି ପାଳନ କରିବୁ ସାର୍ ଆପଣଙ୍କୁ ବୟସ କେତେ ହେଲା ମୋତେ ବର୍ତ୍ତମାନ 98 ବର୍ଷ ଚାଲୁଛି ମୁଁ 98ରେ ପ୍ରବେଶ କରିଛି ଆଉ 2 ବର୍ଷ ହେଲେ 100 ହେଇଯିବ ତଥାପି ଆପଣଙ୍କର ମନୋବଳ ସାର୍ କମି ନାହିଁ ନା ମୁଁ ଲେଖାଲେଖି କରୁଛି ବିଭିନ୍ନ ଖବରକାଗଜକୁ ଦେଉଛି ମୋର ଆର୍ଟିକଲ ଏବେ ତ ଗୋଟେ ନୂଆ ଦିନକୁ ଲେଖା ହେଇଛି ଏଇଠି ଗୋଟେ ଲେଖାଯାଇଯିବ ଜାତୀୟ ମୁକ୍ତି ଆନ୍ଦୋଳନ ସଂଗ୍ରାମରେ କବିମାନଙ୍କର ଭୂମିକା ଏ ଲେଖାଟା ଯିବ ସାର୍ 2 ପଦ ଟିକେ ହେଇଯାଉ ସାର୍ 2 ପଦ ଆମକୁ ଟିକେ ଶୁଣେଇ ଦିଅନ୍ତୁ ଯୁଗେ ଯୁଗେ ମୁକ୍ତି ସଂଗ୍ରାମରେ କବିମାନଙ୍କର ଭୂମିକା ମୁଖ୍ୟ ଭୂମିକା ରହିଆସିଛି ସେମାନଙ୍କର କଲମର ମନ ତରବାର ଠାରୁ ଆହୁରି ତୀକ୍ଷ୍ଣ କୁଡ଼ି ବନ୍ଦୀଙ୍କ ଠାରୁ ଆହୁରି ଶକ୍ତିଶାଳୀ ମୁକ୍ତି ସଂଗ୍ରାମରେ କବିମାନଙ୍କ ସେଇମାନେ କବିମାନେ ତାଙ୍କ ଲେଖନୀ ଜରିଆରେ ସମାଜକୁ ପ୍ରେରଣା ଦେଉଥିଲେ ସେମାନଙ୍କର ଲେଖନୀ ବହୁ ବିପ୍ଳବୀଙ୍କୁ ସୃଷ୍ଟି କରିଛି ବହୁତ ଭଲ ହେଇଛି ସାର୍ ଆପଣଙ୍କ ଲେଖାଟି ନାଇଁ ଗୀତା ପରେ ଗୀତା ବିଚାର ବୋଲି ଗୋଟେ ବହିଟି ଲେଖିଥିଲି ଛୋଟ ବିଚାର ତାର ପ୍ରଥମ ଭାଗ ଦ୍ୱିତୀୟ ଭାଗ ପ୍ରଥମ ଭାଗ ମୋ ପାଖରେ ଆଉ ନାହିଁ ସେଥିରେ ବହୁ ପଣ୍ଡିତ ଲୋକ ମୋତେ ବହୁ ଉଚ୍ଚ ପ୍ରଶଂସା କରିଥିଲେ ସବୁଠାରୁ ଓଡ଼ିଶାର ବଡ଼ ଶିକ୍ଷାବିତ୍ ବିଧୁଭୂଷଣ ଦାସ ସେ ବହୁତ ଉଚ୍ଚ ପ୍ରଶଂସା କରିଥିଲେ ମୁଁ ଦେଉଛି ସେ ବହି ତୁମକୁ